ମୁଁ ଭାବିନଥିଲି ବାସୁଦେବପୁରରେ ଆଜି ଏତେ ବଡ଼ ଆକ୍ସିଡେଣ୍ଟ ହେଇଯିବ ବୋଲି। ତ ମୁଁ ହଉଛି ରାଜା, ମୁଁ ମାନେ ମିନି ବ୍ଲଗ। ସକାଳୁ ସକାଳୁ ମୁଁ ଏମିତି ମୋବାଇଲ ଦେଖୁଥିଲି, ତାପରେ ମୋତେ ମୁସ୍କାନ ଫୋନ୍ କଲା, କହିଲା ଆଜି ବାସୁଦେବପୁର ଆମ ଗାଡ଼ିରେ କିଛି କାମ ହବ। ତ ସେଥିପାଇଁ ମୁଁ ଲେଟ୍ ନ କରି ବାହାରିକି ଆମେ ପଳେଇ ଆସିଥିଲୁ ବାଟରେ କିଛି କୁରକୁରେ ବଗେରା କିଣିକି। ତ ଆମେ ଚାଲିଥିଲୁ ବାସୁଦେବପୁରକୁ ଯିବା ପାଇଁ। ଆଉ ଭାଇ କୁହନି, ବର୍ଷା ଉଠେଇକି ଆସିଲାଣି। ଦେନ୍ ଆମେ ଯାଇ ବାସୁଦେବପୁରରେ ପହଞ୍ଚି ଯାଇଥିଲୁ। ଆଉ ବାସୁଦେବପୁର ଯାଉ ଯାଉ ଆମକୁ 5 ଟଙ୍କିଆ ବସ୍ ଦେଖା ହେଇଥିଲା। ଆଉ କୁହନି ଭାଇ, ଆଜି ବାସୁଦେବପୁରରେ ଏତେ ଭିଡ଼ ଥିଲା, ଗାଈଟେ ଗୋଟେ ପଳେଇ ଆସିଥିଲା। ଯାହା ହଉ ସେ ଡ୍ରାଇଭର ମାଇଁ ମାନିତେ ପଡ଼ିବ, ସିଏ ବଞ୍ଚେଇ ଦେଲେ ସେ ଗାଈକୁ। ଦେନ୍ ଭାଇ ଲୋକ ଗୋଟେ ବାଟରେ ଆମକୁ ହେଲ୍ପ ମାଗିଥିଲା, ତାକୁ ଆମେ ଓହ୍ଲେଇ ଦେଇକି ଯାଇକି ଆମେ ହୋଣ୍ଡା ସୋରୁମରେ ପହଞ୍ଚି ଯାଇଥିଲୁ ବାସୁଦେବପୁରରେ। ଦେନ୍ ହେଠୁ ଆମେ କାମ ସାରି ଦେଇକି ମୁବଲି ନେଇକି ଆମେ ପଳେଇ ଆସିଥିଲୁ ଯାଇକି ଗ୍ୟାରେଜକୁ, କାହିଁକିନା ଗ୍ୟାରେଜରେ ହେଠି ଗଲେ ସିନା ଗାଡ଼ି ବନା ହବ। ଦେନ୍ ଭାଇ ଆମ ପ୍ରିୟ ବାସୁଦେବପୁର ଦେଖିନି, ଆଉ ଭାଇ କହିବ ଟି କମେଣ୍ଟ କରି କିଏ କିଏ ବାସୁଦେବପୁର ପିଲା। ଦେନ୍ ଆମେ ଯାଇ ପହଞ୍ଚି ଯାଇଥିଲୁ ଗ୍ୟାରେଜ ପାଖରେ। ଗ୍ୟାରେଜ ପାଖରେ କାମ ସାରି ଦେଇକି ବର୍ଷା ଉଠେଇଥିଲା, ସେଥିପାଇଁ ଆମେ ଘରକୁ ଆସିବା ପାଇଁ ଲାଗି ଯାଇଥିଲୁ। ଆଉ ତମେ ମୋତେ କମେଣ୍ଟ କରି କୁହ ଭିଡ଼ିଓଟା କେମିତି ହେଇଛି, ଲାଇକ୍ ସବସ୍କ୍ରାଇବ କରିକି ଯିବ।